ଆଜି ଚାଲନ୍ତୁ ଆମେ ପନିରର ଗୋଟେ ରେସିପିଟେ ବନେଇବା। ଆପଣ ଘରେ ଥର ନିଶ୍ଚୟ ଏମିତି ଟ୍ରାଏ କରିବେ। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଘରେ ବନେଇଥିବା ପନିରରେ ଆଜି ଆମେ ରେସିପିଟି କରିବା। ମୁଁ ଏ ପନିରକୁ ସବୁ ମିଡ଼ିୟମ ସାଇଜରେ କାଟି ନେଇଛି। ଏଠି ଦେଖନ୍ତୁ ତେଲ ଗରମ ହେଇଯାଇଛି। ସବୁ ପନିର ଖଣ୍ଡକୁ ବ୍ରାଉନ୍ ହେଲା ଯାଏ ସବୁ ଫ୍ରାଏ କରିନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଏ ରେସିପି ପାଇଁ ଆମେ ମସଲା ତିଆରି କରିନେବା। ଏଠି ମୁଁ ନେଇଛି 2ଟା ପିଆଜକୁ ଓ 3ଟି ଟମାଟୋକୁ ମିଡ଼ିୟମ ସାଇଜରେ କାଟିକି ଫ୍ରାଏ କରି ନେଇଛି। ଏଠି ମୁଁ ନେଇଛି 2ଟି କଞ୍ଚା ଲଙ୍କା ଓ 4-5ଟି ରସୁଣ ଅଦାକୁ ଖଣ୍ଡ ଖଣ୍ଡ କରି ନେଇ ପକେଇଛି। ସେଥିରେ ପକେଇଛି ମୁଁ 4-5ଟା କାଜୁକୁ ପକେଇକି ଭଲ ଭାବେ ଫ୍ରାଏ କରିନେବା। ଏମିତି ପ୍ରଥମରେ ହିଁ ତେଲରୁ ଫ୍ରାଏ କରିକି ପେଷ୍ଟ କଲେ ନା ଗ୍ରେଭିଟା ଭଲ ଆସିଥାଏ ଓ ସ୍ୱାଦିଷ୍ଟ ବି ହେଇଥାଏ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ଗୋଟେ 10 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଫ୍ରାଏ ହେଇଯାଇଛି। ୟାକୁ ଏବେ ପେଷ୍ଟ କରିନେବା। ଏ ଭିଡ଼ିଓଟା ଆପଣମାନେ କୋଉଠୁ ସବୁ ୱାଚ୍ କରୁଛନ୍ତି ମୋ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଏଠି ନେଇଛି ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବି ପକେଇ ପାରିବେ। ଏଠି ଦେଖନ୍ତୁ ତେଲ ଗରମ ହେଇଗଲା ପରେ ମୁଁ ନେଇଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଟିକେ ଜିରା, ଛୋଟ ଡାଲଚିନି, 2ଟି ଲବଙ୍ଗ ଓ ଗୋଟେ ଅଳେଇଚ। ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ପକେଇବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡର ଆଉ ଟିକେ ଗରମ ମସଲା। এই ସବୁକୁ ବି ଆମେ ତେଲରେ ଫ୍ରାଏ କରି ନେବା ଆଉ ପ୍ରଥମରୁ କରି ରଖିଥିବା ମସଲାଟିକୁ ମିଶେଇକି ଟିକେ କଷି ନେବା। ଆପଣ ଘରେ ଗୋଟେ ଥର ଏ ରେସିପିଟା ଟ୍ରାଏ କରନ୍ତୁ। ବହୁତ ଟେଷ୍ଟ ହୋଇଥାଏ। ଦେଖନ୍ତୁ ମସଲାଟା ଭଲ ଭାବେ କଷି ହେଇଯାଇଛି। ଏଥିରେ ଏବେ ଆମେ ପାଣି ଆଡ୍ କରିନେବା। ଆପଣମାନଙ୍କୁ ଯେତିକି ଗ୍ରେଭି ଇଚ୍ଛା ପାଣିର ମାତ୍ରା କମ୍ ନା ଅଧିକ କରିପାରିବେ। ଏହି ଗ୍ରେଭିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ନେବା ଓ ଏଥିରେ କସ୍ତୁରୀ ମେଥି ଟିକେ ଆଡ୍ କରିନେବା। ଏହା ଦ୍ୱାରା ସ୍ୱାଦଟା 2 ଗୁଣ ହୋଇଥାଏ। ଏହାକୁ ଟିକେ ମିଶାଇ ଦେବା। ଦେଖନ୍ତୁ ପାଣିଟା ପୁରା ଫୁଟିଗଲା। ଆମେ ଭାଜିକି ରଖିଥିବା ପନିରକୁ ଏଥିରେ ଆଡ୍ କରିକି ଟିକେ ମିଶାଇ ଦେବା। ଦେଖନ୍ତୁ ଏ ପନିର ଗ୍ରେଭିଟା କେତେ ସୁନ୍ଦର ଓ ସ୍ୱାଦିଷ୍ଟ ହେଇଛି। এই ପନିର ତରକାରୀ ନା ରୁଟି କିମ୍ବା ପରଟା ସହିତ ଖାଇଲେ ସ୍ୱାଦିଷ୍ଟ 2 ଗୁଣ ହୋଇଥାଏ। ଏଥିରେ ଆମେ ଛୋଟ ଛୋଟ କରି କାଟି ନେଇଥିବା ଧନିଆ ପତ୍ରକୁ ଆଡ୍ କରି ଟିକେ ମିଶାଇ ନେବା। ଏବେ ଆମର ଶାହୀ ପନିର ମସଲା ରେଡି ହେଇଗଲାଣି। ୟାକୁ ଆମେ ଏବେ ଗୋଟେ ପ୍ଲେଟରେ ସର୍ଭ କରିନେବା। ଆପଣମାନଙ୍କୁ এই ରେସିପିଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ମିଶେଇବା ନେକ୍ସଟ ରେସିପିରେ। ସମସ୍ତଙ୍କୁ ମୋ ନମସ୍କାର। ଜୟ ଜଗନ୍ନାଥ। ବାଏ।